नमस्कार पुणी आपड़ा क्लास ऑफ इकोनॉमिक्स को स्वागत आज क्लास मेन अरिथमेटिक मीन डिस्क्रीट सीरीज स्टेप डिविजन मेथड विषय आलोचना करिबा। लास्ट क्लास डायरेक्ट मेथड एवं शॉर्टकट मेथड किपर मेन बाहर करा जाए ता संपर्क आम जानते जो मैंने देखने यही वीडियो पर आई बटन कि तले डिस्क्रिप्शन बॉक्स रे लिंक अच्छे से समस्त क्लास देखिपर। आज क्लास
ଏଥର କମନ ଫ୍ୟାକ୍ଟର ଏ ସମସ୍ତ ସଂଖ୍ୟାର କମନ ଫ୍ୟାକ୍ଟର ହେଉଛି ବା ସାଧାରଣ ଗୁଣନଫଳ ହେଉଛି ଆମର କେତେ 100 ସପୋଜ ଏଠାରେ ସି ହେଉଛି ଆମର 100 ତେଣୁ ଏଠାରେ ଆମକୁ ଡି କେତେ ଅଛି ନା ଡି ହେଉଛି ଆମର ମାଇନସ 1800 ଡିଭାଇଡେଡ ବାଇ ସି କେତେ ସି ହେଉଛି ଆମର 100 ତେଣୁ ଏଠାରେ ଇକ୍ୱାଲ କେତେ ଆସିଲା ମାଇନସ 8 ସେପରି 500 ଡିଭାଇଡେଡ ବାଇ 100 ଇକ୍ୱାଲ କେତେ ଆସିବ ମାଇନସ 5 ସେପରି ଦେଖେ ଜିରୋ କୁ ଯଦି ଆମର 100 ଦ୍ୱାରା ଡିଭାଇଡ କଲେ ଜିରୋ ଆସିବ ଏବଂ ସେପରି 700 ସହିତ ଯଦି ଆମେ 100 ଦ୍ୱାରା ଡିଭାଇଡ କଲେ କେତେ ଆସିବ ପ୍ଲସ 7 ଆମର ଆସିବ ଓକେ ଏ ହେଉଛି ଆମର ପ୍ଲସ 7 ଏବଂ ସେପରି ପ୍ଲସ 1500 1500 ଡିଭାଇଡ ବାଇ 100 ଇକ୍ୱାଲ କେତେ ଆସିବ ନା ପ୍ଲସ 15 ଇଏ କ'ଣ ଆସିଲା ନା ଡି ଡେସ ଆସିଲା ଓକେ ଡି ଡେସ କେତେ ଆସିଲା ମାଇନସ 8 ମାଇନସ 5 0 ପ୍ଲସ 7 ପ୍ଲସ 15 ଆମକୁ ଏଥିରେ କ'ଣ ଦରକାର ନା ଆମକୁ ଫର୍ମୁଲା କ'ଣ ଅଛି ନା ଏଫ ଡି ଡେସ ଅଛି ତେଣୁ ଏଠାରେ ଆମ ଏଫ ଅଛି 5 10 15 7 3 ଡି ଡେସ ଅଛି କେତେ ମାଇନସ 8 ମାଇନସ 5 0 7 15 ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା ଡି ଡେସ କୁ ଏଫ ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ ଓକେ ଗୁଣନ କର ନା ଆମ ଏଠାରେ ଏଫ ବାହାର କଲେ କ'ଣ ଆସିବ ନା ଆମକୁ ଦରକାର ଏଫ ଡି ଡେସ ଓକେ ଏଫ କେତେ ଅଛି 5 ଡି ଡେସ କେତେ ଅଛି ମାଇନସ 8 ତେଣୁ 5 ଅଷ୍ଟା କେତେ ମାଇନସ 40 10 କୁ 5 ଦ୍ୱାରା ଗୁଣନ କଲେ ମଲ୍ଟିପ୍ଲାଏ କଲେ କେତେ ଆସିବ ନା କେତେ ମାଇନସ 50 ମାଇନସ 40 ମାଇନସ 50 ଏଗେନ 15 କୁ ଯଦି 0 ଦ୍ୱାରା ମଲ୍ଟିପ୍ଲାଏ କଲେ 0 ଆସିବ ସେପରି 7 କୁ 7 ଦ୍ୱାରା ମଲ୍ଟିପ୍ଲାଏ କଲେ କେତେ ଆସିବ 49 ଏବଂ ସେପରି 3 କୁ 15 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ ନା 45 ଓକେ ତେଣୁ ଏଠାରେ ଆମେ ସିଗମା କରିବା ସମସ୍ତ ସଂଖ୍ୟା ମିଶେଇ ଦେଲେ ତାହେଲେ କ'ଣ ଆସିବ ନା ସିଗମା ଏଫ ଡି ଡେସ ଇକ୍ୱାଲ ଟୁ 4 କ'ଣ ପାଇଁ ନା ଆମର ଆସିବ ଦେଖ ପ୍ଲସ କେତେ ଅଛି ମାଇନସ ହେଉଛି ମାଇନସ 90 ଏବଂ ପ୍ଲସ କେତେ ଅଛି ନା ପ୍ଲସ 94 ତେଣୁ ଏଠାରେ କ'ଣ ହେଲା 94 ରୁ 90 ଗଲେ କେତେ ଆସିବ 4 ତେଣୁ ସିଗମା ଏଫ ଡି ଡେସ ହେଉଛି ଆମର 4 ଆମର ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି ମିନ୍ ଇକ୍ୱାଲ ଟୁ ଏ ପ୍ଲସ ସିଗମା ଏଫ ଡି ଡ୍ୟାସ୍ ଡିଭାଇଡେଡ ବାଇ ଏନ୍ ମଲ୍ଟିପ୍ଲାଏ ସି ତମେ ଯଦି ଏଠାରେ ଭ୍ୟାଲୁ ପକେଇବା ଏ ର ଭ୍ୟାଲୁ କେତେ ନା ଏ ର ଭ୍ୟାଲୁ 3000 ସିଗମା ଏଫ ଡି ଡ୍ୟାସ୍ ଭ୍ୟାଲୁ କେତେ ନା 4 ଏନ୍ କେତେ ନିଆଯାଇଛି ଏଠାରେ ଦେଖ ଏନ୍ ଏନ୍ ହେଉଛି ଏ ସମସ୍ତ ସଂଖ୍ୟା ଏନ୍ କେତେ ଅଛି ଆମର ଏନ୍ ହେଉଛି 40 ସପୋଜ ନାହିଁ ଆମର ଏନ୍ କେତେ ଅଛି ଆମର 40 3 7 10 10 ଆମର 25 30 10 40 ତେଣୁ ଏଠାରେ ଏନ୍ କେତେ ଅଛି ଆମର 40 ବୁଝା ପଡ଼ୁଛି ସମସ୍ତ ଏଫ୍ କୁ ବା ସମସ୍ତ ଫ୍ରିକ୍ୱେନ୍ସି କୁ ଯଦି ମିଶେଇ ଦେବା ଯାହା ଆସିବ ତାହା ହେଉଛି ଟୋଟାଲ ହେଉଛି ଆମର କ'ଣ ନା ଏନ୍ ଓକେ ଏବଂ ସି ଆମର କେତେ ନିଆଯାଇଥିଲା ନା ସି ହେଉଛି ଆମର 100 ଓକେ ତମର ଏଠାରେ ବାହାର କରିଥିବ ନା ଜିରୋ କୁ ଜିରୋ କଟିଯିବ ଚାରି କେ ଚାରି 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 କଟିଯିବ ତେଣୁ ଏଥିରେ କେତେବେଳେ ଦେବେ 1 ତେଣୁ ଏଠାରେ ଆମର ଏକ୍ସ ବାର ଇକ୍ୱାଲ ଟୁ ବା ମେନ୍ ଇକ୍ୱାଲ ଟୁ ଏଠି କେତେ ଆସିବ 3000 ପ୍ଲସ 10 ଓକେ ପ୍ଲସ 10 ହବ ନା ନାହିଁ 10 କୁ 1 ଦ୍ୱାରା ମଲ୍ଟିପ୍ଲାଏ କରିଲେ କେତେ ଆସିବ 10 ତେଣୁ 3000 ପ୍ଲସ 10 ଇକ୍ୱାଲ ଟୁ ଆମର କେତେ ଆସିବ ମେନ୍ ଇକ୍ୱାଲ ଟୁ 3010 ବା 3010 ହେଉଛି ଆମର ତାର ମେନ୍ ଓକେ ଏହା ହେଉଛି ଆମର ଷ୍ଟେପ୍ ଡିଭିଜନ ମେଥଡ଼ରେ ମେନ୍ କିପରି ବାହାର କରାଯାଏ ମନେ ରଖ ଆମକୁ ଏଠାରେ ଆଉ କେତେଟା ସାରଣ ଦରକାର ନା ଆମର ଏକ୍ସ ଦେଇଥିବ ଏଫ୍ ଦେଇଥିବ କ'ଣ ବାହାର କରିବାକୁ ପଡ଼ିବ ନା ପ୍ରଥମେ ଡି ବାହାର କରିବାକୁ ପଡ଼ିବ ଡି ବାହାର କଲା ପରେ କ'ଣ ବାହାର କରିବାକୁ ପଡ଼ିବ ନା ଡି ଡ୍ୟାସ୍ ବାହାର କରାଯିବ ଡି ଡ୍ୟାସ୍ ବାହାର କଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଫ୍ ଡି ଡ୍ୟାସ୍ ବାହାର କରିବାକୁ ପଡ଼ିବ ଏଫ୍ ଡି ଡ୍ୟାସ୍ କ'ଣ କିପରି ଆସିବ ନା ଡି ଡ୍ୟାସ୍ ସହିତ ଏଫ୍ ଦ୍ୱାରା ଯଦି ଆମେ ମଲ୍ଟିପ୍ଲାଏ କରିବା ବା ଗଣନ କରିବା ତାହେଲେ କ'ଣ ଆସିବ ଆମର ଡି ଡ୍ୟାସ୍ ଆସିବ ଏଫ୍ ଡି ଡ୍ୟାସ୍ ଆସିବ ଏଫ୍ ଡି ଡ୍ୟାସ୍ କୁ ଆମେ ଯଦି ମିଶେଇ ଦେବା ଟୋଟାଲ କରିଦେବା ଯାହା ଆସିବ ତାହେଲେ ଆମ ଫର୍ମୁଲା ଯଦି ପୁଟ୍ କରିବା ତାହେଲେ ତାର ମିନ୍ ଆସିଯିବ ଓକେ ଏହା ଥିଲା ଆମର ନା ମିନ୍ରେ ବା ମିନ୍ କିପରି ଡିସ୍କ୍ରିଟ୍ ସିରିଜ୍ରେ ଷ୍ଟେପ୍ ଡିଭିଜନ ମେଥଡ଼ରେ କିପରି ମିନ୍ ବାହାର କରାଯାଏ ତାହା ସମ୍ପର୍କରେ ଆମେ ଜାଣିଲେ ନିହାତି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଚ୍ୟାନେଲକୁ ନୂଆ ଜଣେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ ଯାହାକି ଏପରି କ୍ଲାସ୍କୁ ସବୁ ମଧ୍ୟରେ
देख पारे। बी हैप्पी, एंजॉय द लाइफ, कीप लर्निंग। थैंक यू, नमस्कार।